ସମୟର ପରିବର୍ତ୍ତନରେ ପ୍ରକୃତିର ପରିବେଶ ପରିବର୍ତ୍ତନ ସହ ମଣିଷର ଚାଲିଚଳନ ଭାଷା ବେଶଭୂଷାର ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। ମଣିଷର ଆର୍ଥିକ ବିକାଶ ତା'ର ଭାଷା କ୍ଲିଷ୍ଟତାର ମଧ୍ୟ ସରଳୀକରଣ ହୋଇଥାଏ। ପ୍ରଥା ପରମ୍ପରା ପାଳନର ଢାଞ୍ଚାରେ ଉନ୍ନତି ବା ଅବନତି ଘଟିଥାଏ। ପୂର୍ବପୁରୁଷଙ୍କ ଭାବ ଆଦାନ ପ୍ରଦାନ, ଈଶ୍ୱର ବିଶ୍ୱାସ ଓ ଲେଖିବାର କୌଶଳ ଜାଣିବାକୁ ଆଗ୍ରହ ସୃଷ୍ଟି ହୁଏ। ଆମ ଓଡ଼ିଆ ଭାଷା ଓ ସଂସ୍କୃତି ପ୍ରଭୁ ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ପର୍ଯ୍ୟବେସିତ ଅଟେ। ଜଗନ୍ନାଥଙ୍କ ଦର୍ଶନ, ବେଶ, ତତ୍ତ୍ୱ ସମଗ୍ର ବିଶ୍ୱବାସୀକୁ ଚକିତ କରିଥାଏ। ରୀତିଯୁଗୀୟ ଧାରାରେ ସହଜେ ବୁଝି ହେଉଥିବା ସରଳ ଶବ୍ଦକୁ ନେଇ ଛନ୍ଦୋବଦ୍ଧ ଗୀତି କବିତା ମାଧ୍ୟମରେ ଜଗନ୍ନାଥଙ୍କ ନାନା ବେଶ, ଭକ୍ତିଗୀତ, ଦର୍ଶନ, ଦେଶଭକ୍ତି, ରାମକୃଷ୍ଣ ଗାଥା, ମୂଲ୍ୟବୋଧ ଧର୍ମୀ ଲେଖା ଆଦି ବର୍ଣ୍ଣନା କରିବା ଏକ କ୍ଷୁଦ୍ର ପ୍ରୟାସ କରିଛି। ଏହା ନିଶ୍ଚିନ୍ତ ବର୍ତ୍ତମାନର ପାଠକ ପାଠିକାଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ରଖି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ବହିଟିକୁ ସମର୍ପିତ କରୁଛି। ଏହି ବହିର ନାମ ଛନ୍ଦୋବଦ୍ଧ ଗୀତି କବିତା ନାନା ବେଶ ନାନା କଥା।